ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଅର୍ଜେଣ୍ଟ ଖବର ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଡକ୍ଟର ପ୍ରତାପ କୁମାର ମିଶ୍ର, ଆଡ଼ିସନାଲ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଡିଓଜମାନଙ୍କ ପାଖକୁ ହୋଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁ କେଉଁ ଜିଲ୍ଲାଧିକ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, ମୟୂରଭଞ୍ଜ ଏସବୁ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖିବା ନିମନ୍ତେ ଆପଣମାନେ ଜାଣିଛନ୍ତି ଓଡ଼ିଶାକୁ ବର୍ତ୍ତମାନ ଗୋଟିଏ ବାତ୍ୟା ଜୱାଦ ମାଡ଼ି ଆସୁଛି। ତେଣୁ ଏହି ଜୱାଦ ବାତ୍ୟାକୁ ଆଖି ଆଗରେ ରଖି ଏହି ଉପରଲିଖିତ ଜିଲ୍ଲାଗୁଡ଼ିକୁ ବନ୍ଦ ରଖ ଜିଲ୍ଲାଗୁଡ଼ିକର ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ସେ ଡିଓଜମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି। ଦେଖିନିଅନ୍ତୁ ସେ ଡିଟେଲ୍ସ ଖବର ଲେଖାଯାଇଛି। ଦେଖି ନିଅନ୍ତୁ, ଅନ୍ ଦ ସବଜେକ୍ଟ ସିଟେଡ୍ ଏଭୋ ଆଇ ଏମ୍ ଟୁ ସେ ଦେଟ୍ ଇଟ୍ ଇଜ୍ ଡିସାଇଡେଡ୍ ଟୁ କ୍ଲୋଜ୍ ଅଲ୍ ଦ ସ୍କୁଲ୍ସ ଅଣ୍ଡର ଦ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ୍ ଅଫ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଫ୍ ୟୋର୍ ଡିଷ୍ଟ୍ରିକ୍ଟ ଅନ୍ 4th December 2021। ତା'ମାନେ ଉପରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆମେ ଡିସ୍କସନ୍ କଲେ ଆପଣମାନେ ଦେଖିପାରୁଥିବେ ଏହିସବୁ ଜିଲ୍ଲା, ସେହି ସମସ୍ତ ଜିଲ୍ଲାର ସ୍କୁଲଗୁଡ଼ିକୁ ଜୱାଦ ବାତ୍ୟା ଯୋଗୁଁ 4/12/2021 ବନ୍ଦ କରାଯିବ, ଯାହା ଏସ୍ ଆଣ୍ଡ ଏମ୍ ଇ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ଦେର୍ ଇଜ୍ ପସିବିଲିଟି ଅଫ୍ ହେଭି ଟୁ ହେଭି ରେନ୍ଫଲ୍ ଇନ୍ ଅଲ୍ ଦ ଏବଭ୍ ଡିଷ୍ଟ୍ରିକ୍ଟ ଅଣ୍ଡର ରେଫରେନ୍ସ ଅର୍ ଇନ୍ ଆଇସୋଲେଟେଡ଼୍ ପ୍ଲେସେସ୍। ଦ ଷ୍ଟୁଡେଣ୍ଟ ସୁଡ୍ ନଟ୍ କମ୍ ଟୁ ସ୍କୁଲ୍, ହାଉ ଏଭର୍ ଇଫ୍ ଦେର୍ ଇଜ୍ ଏନି ଏକ୍ଜାମ୍ ସେଡ୍ୟୁଲ୍ ପ୍ଲାନ୍ଡ ଆର୍ଲିୟର୍, ଇଟ୍ ମେ ବି କଣ୍ଡକ୍ଟେଡ୍ ୱିଥ୍ ଅଟ୍ମୋଷ୍ଟ କେୟାର୍ ଅଣ୍ଡର ଦ ସୁପରଭିଜନ୍ ଅଫ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। ଏଠି କ୍ଲିଅର୍ଲି କୁହାଯାଇଛି ପିଲାମାନଙ୍କ ପାଇଁ ସ୍କୁଲଗୁଡ଼ିକ ନିଶ୍ଚିତ ବନ୍ଦ ରହିବ, କିନ୍ତୁ ଯଦି କିଛି କୌଣସି ଜାଗାରେ ପୂର୍ବରୁ ପ୍ଲାନ୍ କରାଯାଇଛି ଏକ୍ଜାମ୍ ହେବା ପାଇଁ, ତେବେ ସେସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର ସୁପରଭିଜନ୍ ମଧ୍ୟରେ ଷ୍ଟ୍ରିକ୍ଟଲି ସେ ପରୀକ୍ଷା ଗୁଡ଼ିକ କରାଯିବ ଏବଂ ଅଲ୍ ଦ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ସୁଡ୍ ବି ଆଭେଲେବୁଲ୍ ଇନ୍ ଦ ରେସ୍ପେକ୍ଟିଭ୍ ସ୍କୁଲ୍ ପଏଣ୍ଟ ଟୁ ହେଲ୍ପ ଦ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଇଫ୍ ରିକ୍ୱାର୍ଡ଼। ଏଇଠି ସ୍କୁଲ୍ ତ ବନ୍ଦ ହେବ, କିନ୍ତୁ ଯଦି ଆବଶ୍ୟକ ପଡ଼େ ବିଦ୍ୟାଳୟର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନେ ବିଦ୍ୟାଳୟରେ ଉପସ୍ଥିତ ରହିବେ, ଏଇ ଯଦି କିଛି ଆବଶ୍ୟକ ପଡ଼େ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍କୁ ସାହାଯ୍ୟ କରିବା ପାଇଁ। ଦ ଇନ୍ଷ୍ଟ୍ରକ୍ସନ୍ ଅଫ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଷ୍ଟ ବି ଫଲୋଡ଼୍ ଷ୍ଟ୍ରିକ୍ଟଲି। ତେଣୁ ଏଇ ଇନ୍ଷ୍ଟ୍ରକ୍ଟରକୁ ମଧ୍ୟ ଇନ୍ଷ୍ଟ୍ରକ୍ସନ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ମଧ୍ୟ ମାନିବେ। ଦେଖି ନିଅନ୍ତୁ ଓଡ଼ିଆରେ ଏ ମେସେଜ୍ଟି ରହିଛି, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କଟକ ଜିଲ୍ଲାର ସମସ୍ତ ପ୍ରକାର ବିଦ୍ୟାଳୟର ଶ୍ରେଣୀଗୃହ କାର୍ଯ୍ୟ ଆସନ୍ତା 4/12/2021 ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆମେମାନେ ଏହାକୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବା। ଯେଉଁ ବିଦ୍ୟାଳୟ ଲୋକମାନଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ ପାଇଁ ବ୍ୟବହାର ହେବ ସେଠାରେ ଏସ୍ଆର୍ସିଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନିୟମ ଅନୁଯାୟୀ ଖୋଲା ରଖିବାକୁ ସମ୍ପୃକ୍ତ ବିଦ୍ୟାଳୟର ମୁଖ୍ୟ ସହଯୋଗ କରିବେ ଜିଲ୍ଲା ଶିକ୍ଷାଧିକାରୀ କଟକ। ଏହି ମେସେଜ୍ଟି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକଙ୍କ ତରଫରୁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ନିକଟକୁ ହୋଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ବିଦ୍ୟାଳୟର ସ୍କୁଲଗୁଡ଼ିକ ବନ୍ଦ ରହିବ, ପିଲାମାନଙ୍କ ପାଇଁ ଯଦି ଆବଶ୍ୟକ ପଡ଼େ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍କୁ ସାହାଯ୍ୟ କରିବା ପାଇଁ ବା ଏହି ବାତ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଶିକ୍ଷକମାନେ ଆବଶ୍ୟକ ପଡ଼ିଲେ ସ୍କୁଲରେ ଉପସ୍ଥିତ ରହିବେ, ଯାହା ସେମାନେ ନିଜର ପ୍ରଧାନ ଶିକ୍ଷକଙ୍କ ଠାରୁ କନଫର୍ମ କରାଇପାରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରାୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରାୟ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।